ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି, କାଳିଆ ଯୋଜନାକୁ ନେଇକି, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିସାରିବା ପରେ କ୍ୟାବିନେଟ୍ ମିଟିଂରେ ଆପଣଙ୍କୁ କେତେ ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଲେ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ବତାଇବି। ତା ସହିତ ଆପଣଙ୍କୁ କାଳିଆ ଟଙ୍କା କେତେ ଟଙ୍କା ମିଳିବ ତାହା ମଧ୍ୟ ବତାଇବି। ଆଉ ଦେଖନ୍ତୁ, କାଳିଆ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ସଂଖ୍ୟା। ଆପଣମାନେ ସମସ୍ତେ ଜାଣିଥିବେ, 42.65 ଲକ୍ଷ ଚାଷୀଙ୍କୁ ଅଲରେଡ଼ି କାଳିଆ ଟଙ୍କା ମିଳିସାରିଛି ଗୋଟେ କିସ୍ତିର। ଆହୁରି ଯେଉଁମାନେ ବାକି କିସ୍ତି, ଯେଉଁମାନେ ବାକି ଲୋକଙ୍କୁ ପଇସା ମିଳିନି, ସେମାନଙ୍କୁ ଧୀରେ ଧୀରେ କରି ମିଳିଯିବ। ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେତେ ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଲେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ରଖିଦିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 42.65 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ଏଥିରେ 9.4 ଲକ୍ଷ ଭୂମିହୀନ ଚାଷୀ ଅଛନ୍ତି। ଆଜି 8.4 ଲକ୍ଷ ଚାଷୀଙ୍କୁ ପରିବାରକୁ କାଳିଆ ଟଙ୍କା ସହାୟତା ଅଲରେଡ଼ି ଦିଆସରିଛି। ଅନ୍ୟ ଚାଷୀମାନଙ୍କୁ ବିଧିବଦ୍ଧ ଯାଞ୍ଚ ପରେ ସହାୟତା ମିଳିଯିବ। ଦେଖନ୍ତୁ, ଆଜି 8.4 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଅଲରେଡ଼ି ମିଳିସାରିଛି। ତାହା ପୁଣି ପ୍ରଥମ କିସ୍ତି ମିଳିଛି, ଯେଉଁମାନେ ବିଲକୁଲ ବି ପଇସା ପାଇନଥିଲେ। ତେଣୁ ଆପଣମାନେ ନିଶ୍ଚୟ ଭାବେ ଚେକ୍ କରନ୍ତୁ ଆପଣଙ୍କର ପଇସା ଆସିଛି କି ନାହିଁ। ତେଣୁ ଧୀରେ ଧୀରେ କରି ପଇସା ଆସିଯିବ, କାରଣ କାଲି ମାନେ ବଣ୍ଟନ ଷ୍ଟାର୍ଟ ହୋଇଯାଇଛି। ଧୀରେ ଧୀରେ କରି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଉ ଯେଉଁମାନେ ବି ବାଦ ପଡ଼ିଯିବେ, ପଇସା ପାଇନାହାନ୍ତି, ସେମାନଙ୍କୁ ପୁଣି ତାଙ୍କର ଯାଞ୍ଚ କରିକି ଡିଟେଲ୍ସ ପୁଣି ସେମାନଙ୍କୁ ପଇସା ସମସ୍ତଙ୍କୁ ମିଳିଯିବ, ଯାହାକି ଗୋଟେ ନୂଆ ଅପଡ଼େଟ୍ ଥିଲା। କାଳିଆ ଯୋଜନାରେ ଟୋଟାଲ 75 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ, ଯାହାକି ଅପଡ଼େଟ୍ ଆସିଛି। କାଳିଆ ଯୋଜନାରେ ପୂର୍ବରୁ 42.65 ଲକ୍ଷ ଥିଲା, କିନ୍ତୁ କାଳିଆ ଯୋଜନାରେ ଯେଉଁ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଯାଇଛି, ସେଥିପାଇଁ ବହୁତ ସାରା ଗୁରୁତ୍ୱ ଦିଆଯାଇଛି କାଳିଆ ଯୋଜନାକୁ ନେଇକି। ତେଣୁ ସମସ୍ତଙ୍କୁ ନିହାତି ଭାବେ ପଇସା ମିଳିବ, କିନ୍ତୁ ଗୋଟେ କିସ୍ତିର ପଇସା 5,000 ଟଙ୍କା ବର୍ତ୍ତମାନ ମିଳିବ। ପୁଣି ଆଉ ଗୋଟେ ତ ଯେଉଁ କିସ୍ତି ରହିଲା ତାହା ମଧ୍ୟ କିଛି ଦିନ ଭିତରେ ମିଳିଯିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ, ଯଦି ଆପଣମାନେ ବିଲକୁଲ ବି ପଇସା ପାଇନଥିଲେ କିନ୍ତୁ ଆପଣଙ୍କର କାଳିଆ ଯୋଜନାରେ ନାମ ଥିଲା। ତେଣୁ ନିହାତି ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଯାଇକି ଚେକ୍ କରିପାରିବେ ଆପଣଙ୍କର ପଇସା ଆସିଛି କି ନାହିଁ। ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି କେତେ ଜଣଙ୍କର ପଇସା ଆସିଛି ନ ଆସିଛି। କାରଣ ନ୍ୟୁଜ୍ ହିସାବରେ ଯାହାକି ଆଜି ଅପଡ଼େଟ୍ ରହିଛି, ମାନେ 8.4 ଲକ୍ଷ ଚାଷୀଙ୍କୁ ଅଲରେଡ଼ି ପଇସା ଆଜି ସହାୟତା ଦିଆଯାଇଛି, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ଚେକ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଆପଣମାନେ ଗୋଟେ ଜିନିଷ ଲେଖନ୍ତୁ, ଆପଣଙ୍କୁ ପଇସା ମିଳିଛି କି ନାହିଁ, ହଁ କି ନା ଆପଣମାନେ ନିଶ୍ଚୟ ଭାବେ ଲେଖିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ୍, ବନ୍ଦେ ମାତରମ୍।